अच्छा रमेश, तोर को फ्लेवर मोर वैनिला वैनिला तो हाँ आ मोर नहीं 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 किसी को बात करने मुझे आनी चाहिए मुझे यहाँ से सीता लग चुकी ना हाँ भाव जो किंतु यही सीता है ना आइसक्रीम खाए बर मजा अलग है अनेक दिन परे आमे आज बुलिया गए छे देख भाउज आमर जे टेंशन थिला से तो चली गला टेंशन ओवर सत कथा भाउज बहुत खुशी लागु आ ये एटा तोर आउ एटा तमर तोफान भाला झड़ भड़े चलीगला हाँ बड़ा अजब झील आर देव तुम व्यस्त होनी छाड़ मुझे नहीं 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 अनुराग खाओ तुम आइसक्रीम रूम खाईदेवी मैंने आम दिज मिसी खाइबा बड़ मामा करो मामा एटा तमरा भाउज एटा तमरा थैंक यू अनुराग रमेश एटा तमरा धन्यवाद धन्यवाद आराध्या साड़ी आनु हाँ आनची ना गोटे सेकंड एटा एटा आराध्या करो बढ़िया है जी तू चॉइस कर चुना हाँ बहुत सुंदर है जी आराध्या को ये साड़ी टा बहुत बढ़िया माने वो हाँ अपा तम्मा साड़ी टा भी बढ़िया है जी ये नीचे तम्मा पे बाची जाने समस्त को पे नुआ आज जी समस्त नुआ पिंडी की स्क्रीनिंग को जी पे हाँ आमस समस्त को साड़ी बहुत भला है जी किंतु आम हीरोइन रा साड़ी सबुठ भल आम हिरो बाची चंती ना हाँ सेटा तो सत तांको पसंद हूँ सबुठ बेस्ट तांको पसंद छाड़ी मुझे किछि भी पिंधे से कथा तो आम जानी कहीं सी तुमको पसंद कर देखे दौड़ी कौन पाई जाऊ अरे सान बाबा पूरा ठीक कथा माने एति दिन धरिकी मुंडा टीण होना से टीण हबार एक्टिंग भी कली आ चरित्रा सहजे जाऊँगी कौटी एवं जाए देखु नमस्कार नमस्कार अरे बाबा भितर को आसना आस हाँ भितर को आसतु आसुना आसत नमस्कार नमस्कार आराध्या तुम पे एटा कोन तुम पे आउटफिट्स एंड एक्सेसरीज तुम सब स्क्रीनिंग रे पिंदिबो आ हां मो मेकअप आर्टिस्ट को पठे देबी से तुम रेडी कर दो प्लीज तुम ठीक टाइम रे रेडी हो जाओ
আচ্ছা তাহলে মু আসছি সিউ টুমরো ମୋତେ ଫିଲ୍ମରେ କାମ କରିବାକୁ ତ କହିଥିଲେ କିନ୍ତୁ ମୋତେ କାହିଁ ଫିଲ୍ ହେଉଛି ଏସବୁ ଯେତେ ସହଜ ଲାଗୁଛି ସେତେ ସହଜ ନୁହଁ ମୁଁ କ'ଣ କରିବି ମନା କରିଦେବି ଆରାଧ୍ୟା କ'ଣ ଭାବୁଛ ଶୋଇ ପଡ଼ୁନୁ କାଲି ପରା ତୁମ ପାଇଁ ବହୁତ ବଡ଼ ଖାସ ଦିନ ଆରାମ କର କାଲି ତୁମ ପାଇଁ ବି ତ ଖାସ୍ ଦିନ ଅନୁରାଗ କାହିଁକି ନା ତୁମେ ବି ତ ସେ ଫିଲ୍ମର ହିରୋ ହଁ ଯେ କିନ୍ତୁ ମୋ ପାଇଁ ତ କେହି ଆଉଟଫିଟ୍ ଆଣିନାହାନ୍ତି ନା ତୁମ ପାଇଁ ଆଣିଛନ୍ତି ତ ତୁମେ ହେଉଛ ଖାସ୍ ଅନୁରାଗ ଦେଖ ତୁମେ ଯଦି ଏମିତି କହିବ ତାହେଲେ ମୁଁ ଯିବିନି ଆରେ ବାବା ମୁଁ ମଜା କରୁଥିଲି ଅନୁରାଗ ମୋତେ ଏମିତିଆ ମଜାକ ଭଲ ଲାଗେନି ମୁଁ କୁଆଡେ ବି ଯିବିନି ଆରାଧ୍ୟା ସରି ପ୍ଲିଜ୍ ରାଗନି ଆରେ ବାବା ତମେ ନଗଲେ କେମିତି ହବ ମୁଁ ଯିବିନି ତମେ କ'ଣ ପାଇଁ ଏମିତି କହିଲ ତମ ପାଖରୁ ଏମିତି କଥା କ'ଣ ପାଇଁ ବାହାରିଲା ଏଇ ଦେଖ ଏ ଦେଖ ମୋ ଆଡ଼େ ଟିକେ ଚାହୁଁ ଦେଖ ବାବା ମୁଁ କାନ ଧରୁଛି ସରି ସରି ମୁଁ କିନ୍ତୁ ଯିବି ନାହିଁ ଆରାଧ୍ୟା ସରି ମୁଁ ମଜା କରୁଥିଲି ଦେଖ ପ୍ଲିଜ୍ ମୁଁ କାମ ତ ଧରିଲି ଆଉ କ'ଣ କରିବି କହୁନ ଶୁଣ ମୁଁ ଜାଣିନି ତମେ କ'ଣ କରିବ ମୁଁ କହିଲି ଯିବିନି ମାନେ ଯିବିନି ହେଲା ଉଠ ମୋ ହୃଦୟ କିଛି କହିଲା ତୋ ହୃଦୟ କିଛି ଶୁଣିଲା ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା ଧୀରେ ଧୀରେ ପ୍ରେମ ହେଲା ମୋ ହୃଦୟ କିଛି କହିଲା ଏବେ ମୋ ଭୁଲ ପାଇଁ ମୋତେ କ୍ଷମା କଲ ତ ହଁ ଏଇଟା ତମ ଇଭେଣ୍ଟ ତମ ସହିତ ପୋଡିୟମ ସେୟାର କରି ମୋତେ ଖୁସି ଲାଗିବ ଚାଲନ୍ତୁ ସମସ୍ତେ ବ୍ରେକଫାଷ୍ଟ ଖାଇବେ ଅପା ଚାଲ ମୁଁ ତୁମକୁ ହେଲ୍ପ କରିଦେବି ଆରେ ଥାଉ ତୋର ଏବେ କାମ କରିବା କିଛି ବି ଦରକାର ନାହିଁ ଏନର୍ଜି ବଞ୍ଚେଇକି ରଖ ଯେତେ ଯାହା ବି ହେଲେ ଆଜି ତୋ ପାଇଁ ବହୁତ ବଡ଼ ଦିନ ନା ଆରାଧ୍ୟା ତୋ ସେ ଫିଲ୍ମର ଇଭେଣ୍ଟ କେତେବେଳେ ତତେ ତ ରେଡ଼ି ହେବାକୁ ପଡ଼ିବ ନା ମାମା ଇଭେଣ୍ଟ ତ 4 ବେଳେ ଅଛି ମୁଁ 3 ବେଳେ ରେଡ଼ି ହେଇଯିବି ଆରାଧ୍ୟା ସମୀନଙ୍କ କଲ୍ ଆସିଥିଲା 2 ବେଳକୁ ତୁମକୁ ରେଡ଼ି କରିବାକୁ ମେକଅପ୍ ଆର୍ଟିଷ୍ଟ ଆସିଯିବେ ନା ଅନୁରାଗ କିଛି ଦରକାର ନାହିଁ ମୁଁ ନିଜେ ରେଡ଼ି ହେଇଯିବି କିନ୍ତୁ ମେକଅପ୍ ଆର୍ଟିଷ୍ଟ ଆସିଲେ ଆମେ ତୁମକୁ କ'ଣ କହିବୁ ମାମା ଆପଣ ସେ କଥା ଚିନ୍ତା କରନ୍ତୁନି
ମୁଁ ତାକୁ ହ୍ୟାଣ୍ଡେଲ୍ କରିନେବି। ଏମିତିରେ ବି ଏଇଟା ତ ସୁଟିଂ ନୁହଁ ନା, ଯେଉଁଥିପାଇଁ ମୋତେ ବହୁତ ସାରା ମେକଅପ୍ ନେବାକୁ ପଡ଼ିବ। ମୁଁ ଯେମିତି ଠିକ୍ ସେମିତି ହେଇକି ସେ ଇଭେଣ୍ଟକୁ ଯିବି। ଏକଦମ ଠିକ୍, ୱିଦାଉଟ୍ ମେକଅପ୍ରେ ଭାଉଜ ବହୁତ ସୁନ୍ଦର ଦେଖାଯାଆନ୍ତି, କିଛି ବି ମେକଅପ୍ ଦରକାର ନାହିଁ, ନ୍ୟାଚୁରାଲ ବିୟୁଟି ଭାଉଜଙ୍କର। ନା କ'ଣ ନୁହେଁ ଭାଇ, ମୁଁ ଏକଦମ ଠିକ୍ କଥା କହିଲି ନା? ଏକଦମ ଠିକ୍, କିନ୍ତୁ ଆରାଧ୍ୟା ସମୀର ଯେମିତି ଖରାପ ନ ଭାବେ। ଅନୁରାଗ ସେସବୁ ମୁଁ ହ୍ୟାଣ୍ଡେଲ୍ କରିନେବି, ତମେ ଚିନ୍ତା କରନି। ଆପଣମାନଙ୍କ ସାଙ୍ଗରେ ମୁଁ ଯାଇପାରିବି କି? ଏମିତିକା ଇଭେଣ୍ଟ ମୁଁ କେବେ ବି ଦେଖିନି। ସୁଜିତ, ତମେ ଯଦି ଆମ ସହିତ ଯିବ ତାହେଲେ ମଧୁଙ୍କ କଥା କିଏ ବୁଝିବ? ହଁ ସୁଜିତ, ତମେ ଏଇଠି ରୁହ ମଧୁ ପାଖରେ। ଠିକ୍ ଅଛି, ଆପଣମାନେ ସମସ୍ତେ ଚାଲନ୍ତୁ, ବ୍ରେକଫାଷ୍ଟ କରିବେ। ମୁଁ ଏମାନଙ୍କ ସାଙ୍ଗରେ ଯାଇପାରିଥାନ୍ତି କି? ଏ ମଧୁ ପାଇଁ କୁଆଡ଼େ ଯାଇ ହଉନି, ଏ ମଧୁ ପାଇଁ ମଣିଷଟା ଏଠି କ୍ରୋଧ ପାଲଟିଗଲାଣି। କେତେ ଦିନ ହବ ଡ୍ରିଙ୍କସ ବି ଟିକେ କରିନି, ତଣ୍ଟିଟା ଶୁଖିଗଲାଣି। ଆଜି ଯେମିତି ବି ହଉ ମୁଁ ମୋ ପାଇଁ ଡ୍ରିଙ୍କସ ଆଣିବି, ଆଉ ଏମିତିରେ ବି ଏମାନେ ସବୁ ବାହାରକୁ ଯିବେ, ମଧୁ ମେଡ଼ିସିନ ପ୍ରଭାବରେ ଶୋଇପଡ଼ିବ। ମୋ ପାଇଁ ବଢ଼ିଆ ସୁଯୋଗ, ଆଜି ତ ଦୀପକ ନିଶ୍ଚୟ ମାରିବେ। ଆରାଧ୍ୟା। ହଁ ଅନୁରାଗ। ଆରେ ଡୋରଟା ଖୋଲ। ଅନୁରାଗ ମୁଁ ରେଡି ହଉଛି, ତମେ ଟିକେ ରହିଯାଅ। ଆରାଧ୍ୟା ମୋ ଭିତରକୁ ଯାଏ, ଅସୁବିଧା କ'ଣ? ମୋ ସାମ୍ନାରେ କ'ଣ ତମେ ରେଡି ହେଇପାରିବନି? ପ୍ଲିଜ ଅନୁରାଗ ଟିକେ ରୁହ ନା। କ'ଣ ହେଇଛି ଆଙ୍କର? ଆଜି ପର୍ଯ୍ୟନ୍ତ ତ ସେମିତି କେବେ କହୁନାହାନ୍ତି। ଦେଖ ଆରାଧ୍ୟା, ସମୀର ଫୋନ କରିଥିଲେ, ସେ ଗାଡ଼ି ପଠାଉଛନ୍ତି, କେତେବେଳେ ତାଙ୍କ ଗାଡ଼ି ଆସିଯାଇପାରେ, ମୋତେ ବି ରେଡି ହବାର ଅଛି ନା। ଖୋଲ ଆରାଧ୍ୟା। ରେଡି ହେଇଯାଅ, ମାତ୍ର 5 ମିନିଟ। ଓକେ ଓକେ, ଜଲ୍ଦି ସାର। ରମେଶ, ଜଲ୍ଦି କାମ ସାର, ଆମେ ପୁଣି ରେଡି ହବାର ଅଛି। ଭାଉଜ, ଆରାଧ୍ୟା ଭାଉଜ ଗଲେ କୁଆଡ଼େ? କାଇଁ ଘରେ କାଇଁ ଦେଖାଯାଉନାହାନ୍ତି? ଆରାଧ୍ୟା, ଆରାଧ୍ୟା ତ ତା ରୁମ୍ରେ ଥିବ ନା। ତାଙ୍କୁ ମେକଅପ୍ କରିବା ପାଇଁ କ'ଣ ଲୋକ ଆସିବା କଥା ନା କ'ଣ? ପା କେ ଜାଣି, ମୁଁ ସେ ବିଷୟରେ ଜାଣିନି, କିନ୍ତୁ ସେମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଉଜ ଆସିଗଲେ ବୋଧେ, ମୁଁ ଯାଇକି ଦେଖୁଛି। ହଁ ହଁ ହଁ, ଜଲ୍ଦି ଜଲ୍ଦି ଯା। ନମସ୍କାର, ମୁଁ ହେଉଛି ମେକଅପ୍ ଆର୍ଟିଷ୍ଟ। ନମସ୍କାର। ନମସ୍କାର, ମୁଁ ହେଉଛି ହେୟାର ଷ୍ଟାଇଲିଷ୍ଟ। ଆସନ୍ତୁ ଭିତରକୁ, ଆସନ୍ତୁ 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 ଭିତରକୁ ଆସନ୍ତୁ। ଭାଉଜ ଆସିଲେଣି? ଆସନ୍ତୁ, ଏଇଠି ବସନ୍ତୁ। ଆପଣମାନେ କ'ଣ ନେବେ? କ'ଣ ଆପଣମାନେ, କୋଲ୍ଡ ନା ହଟ୍? ନାଇଁ କିଛି ଦରକାର ନାହିଁ, ଆମକୁ ଖାଲି ମ୍ୟାଡ଼ାମ୍କୁ ଜଲ୍ଦି ରେଡି କରିବାର ଅଛି, ଆଉ ତାଙ୍କୁ ନେଇକି ଯିବାର ଅଛି। ରମେଶ। ହଁ ସାନମା, ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଟିକେ ଏଇଠି ବସନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ମୁଁ ବୁଝିପାରୁନି ଆରାଧ୍ୟା ଶୁଣୁନାହାନ୍ତି କ'ଣ ପାଇଁ? ଆରାଧ୍ୟା ଡୋର ଖୋଲ, ଆରାଧ୍ୟା ଖୋଲ ନା ଡୋର। ଅନୁରାଗ, ତଳେ ମେକଅପ୍ ଆର୍ଟିଷ୍ଟ ଆସିଲେଣି, ଆରାଧ୍ୟା କାହିଁ? ଭାଉଜ, ଆରାଧ୍ୟା ଡୋର ବନ୍ଦ କରିକି ଭିତରେ ରେଡି ହେଉଛନ୍ତି, ତମେ ଡାକ। ହଁ ହଁ, ରୁହ ମୁଁ ଦେଖୁଛି। ଆରାଧ୍ୟା କବାଟ ଖୋଲେ, ଶୁଣୁ, ତଳେ ମେକଅପ୍ ଆର୍ଟିଷ୍ଟ ଆସିଗଲେଣି, ତୁ କହିବୁ ଯଦି ମୁଁ ତାଙ୍କୁ ରୁମ୍କୁ ପଠେଇଦେବି, ମତେ ଭିତରକୁ ଆସିବାକୁ ଦେ। କବାଟ ଖୋଲ ଆରାଧ୍ୟା। ଅପା ସରିଲା ସରିଲା, ମୁଁ ଆସୁଛି, ତମେ ଯାଅ ଜଲ୍ଦି ଯାଇକି ରେଡି ହୁଅ, ଆଉ ଦେଖ ମାମା ରେଡି ହେଲେଣି କି ନାହିଁ। ଆଚ୍ଛା ହଉ ହଉ ଠିକ୍ ଅଛି, କିନ୍ତୁ ଶୁଣୁ, ତୁ ବି ଜଲ୍ଦି ଆସିବୁ ହେଲା। ଆରାଧ୍ୟା। ଆରାଧ୍ୟା ସତରେ ତମେ କେତେ ସୁନ୍ଦର ଦେଖାଯାଉଛ।
କଳା ଟିକା ଟିକେ ଲଗେଇଦେବ ନହେଲେ ଖାଲି ନଜର ଲାଗିଯିବ। ଆରେ ବାବା ତମେ ପରି ଭଳିଆ ଦେଖାଯାଉଛ, ମାନେ ପରିଠୁ ବି ବହୁତ ସୁନ୍ଦର। ଥାଉ ସାର୍ ଟିକେ ଥାଉ। ଓକେ ଡାର୍ଲିଂ, ଏବେ ଯିବା ତଳେ, ପୁଣି ମେକଅପ୍ ଆର୍ଟିଷ୍ଟକୁ ଉତ୍ତର ଦେବାକୁ ପଡ଼ିବ। ହଁ ମୁଁ ଯାଉଛି, ତମେ ଜଲ୍ଦି ରେଡି ହେଇକି ଆସ। ଯାହା ଆଦେଶ ଆପଣଙ୍କର ମହାରାଣୀ। ଆସ ଜଲ୍ଦି। ତମେ ମୁଁ ଦେଇଥିବା ଶାଢ଼ୀ ପିନ୍ଧି ମୋ ସମ୍ମାନ ବଢ଼େଇଦେଲ ଆରାଧ୍ୟା। ବେକାରଟାରେ ମୁଁ ଚିନ୍ତାରେ ପଡ଼ିଯାଇଥିଲି। ଆପଣମାନେ ତ ସବୁ ରେଡି ହେଇଗଲେଣି, ମ୍ୟାଡ଼ାମ୍ କାହାନ୍ତି? ପ୍ଲିଜ୍ ଆପଣମାନେ ଟିକେ ଜଲ୍ଦି ମ୍ୟାଡ଼ାମ୍କୁ ଡାକନ୍ତୁ, ତାଙ୍କୁ ଆମେ ଠିକ୍ ଟାଇମ୍ ରେଡି କରିବାର ଅଛି ନା, ନଚେତ୍ ସମୀର ସାର୍ ଆମ ଉପରେ ବହୁତ ଜୋର ରାଗିବେ। ନାଇଁ ନାଇଁ, କିଛି ବି ଅସୁବିଧା ହେବନି, ସେ ଜାଣିଛି କେଉଁ ସମୟରେ ବାହାରିବାକୁ ପଡ଼ିବ, ସେ ତ ସମୟକୁ ବହୁତ ଗୁରୁତ୍ୱ ଦିଏ, ଆଉ ଲେଟ୍କୁ ଜମା ବି ପସନ୍ଦ କରେନି, ସେ ତ ସମୟରେ ବନ୍ଧା, ଡୋଣ୍ଟ ୱରି ଆସିଯିବ। ସରି ସରି ସରି, ମୋ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। କିଛି କଥା ନାହିଁ ମ୍ୟାଡ଼ାମ, ଚାଲନ୍ତୁ ଆମେ ରେଡି କରାଇଦେବୁ, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। କିନ୍ତୁ ମୁଁ ତ ପୁରା ରେଡି ଅଛି, ଆପଣମାନେ ଯାଆନ୍ତୁ। ମ୍ୟାଡ଼ାମ ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କୁ ଆମେ କେମିତି ରେଡି କରିବୁ ସେଇଟା ଆମ ସାର୍ କହିକି ପଠେଇଛନ୍ତି, ଆପଣ ପାଇଁ ତ ସାର୍ ନିଜେ ଆଉଟଫିଟ୍ ଦେଇଯାଇଛନ୍ତି, ସେଇଟା ଆପଣ ପିନ୍ଧୁନାହାନ୍ତି? ହଁ ମୁଁ ସେଇଟା ତ ପିନ୍ଧିନି, କିନ୍ତୁ ତା ପୂର୍ବରୁ ମୁଁ ଡିସାଇଡ଼ କରିସାରିଥିଲି ମୁଁ କ'ଣ ପିନ୍ଧିବି। ମ୍ୟାଡ଼ାମ ଏ ବିଷୟରେ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ, ନହେଲେ ସେ ଆମକୁ ଗାଳି କରିବେ। ଜମା ଗାଳି ଦେବେନି, ଆପଣ ନିଶ୍ଚିତ ରୁହନ୍ତୁ। ସମସ୍ତେ ରେଡି ଯିବା? ରେଡି, ହଁ ଆମେ ସମସ୍ତେ ରେଡି। ହଁ ଭାଉଜ ରେଡି ଯିବା। ମ୍ୟାଡ଼ାମ ଆପଣ ଆମ ସହ ଚାଲନ୍ତୁ, ଅନୁରାଗ ସାର୍ ଫ୍ୟାମିଲି ସହିତ ଯିବେ। ଆସନ୍ତୁ ମ୍ୟାଡ଼ାମ, ସାର୍ ଆପଣଙ୍କ ପାଇଁ ଗାଡ଼ି ପଠେଇଛନ୍ତି। ମୁଁ ମୋ ହଜବେଣ୍ଡଙ୍କ ସହିତ ଯିବି, ଆପଣମାନେ ଯାଆନ୍ତୁ। ଏବେ ତୁ ହିଁ ଭରସା। ରଞ୍ଜନା ତମେ? ତୁ ଏଠି କେମିତି ଚାଲି ଆସିଲୁ? ତତେ ମୋ ଠିକଣା କିଏ ଦେଲା ରଞ୍ଜୁ? କ'ଣ ଝଟକାଟା କେମିତି ଲାଗିଲା? ଝଟକା? ତୁ ତ ମୋତେ ହାର୍ଟ ଆଟାକ୍ କରାଇଦେଲୁ, ଭାବିନି ମୁଁ ମରିଗଲି ବୋଲି। ଆରେ ଗୋଟେ କଥା କହିଲୁ, ତୁ ଏଠି କେମିତି ଆସିଲୁ? ଆରେ ଯୋଉଠି ମୋ ବଣ୍ଟି ଅଛି ବବ୍ଲି ତ ଆସିବ ନା। ଧୀରେ କହ, ଏ ଘରର କାନ୍ଥର ବି କାନ ଅଛି। ସବୁ କାନ ଫଙ୍କସନ୍କୁ ଯାଇଛନ୍ତି, ଏଠି ତୁ ଅଛୁ ଆଉ ମୁଁ ଅଛି ଆଉ ତୋ ବେହ ସ୍ତ୍ରୀ ଅଛି, ମୋ ଶାଶୁ ଅଛନ୍ତି। ତାଙ୍କ କଥା ଛାଡ଼, ତାଙ୍କ ଦେହ ବି ଭଲ ନାହିଁ, ଔଷଧ ଖାଇ ଅଚେତ। ରଞ୍ଜୁ ତୁ ସବୁ ଜାଣିଛୁ?
ସୁଜୁ ମୋ ନାଁ ରଞ୍ଜନା ଓରଫ ରଞ୍ଜୁ ଓରଫ ବବ୍ଲି ପୁରା ରିସର୍ଚ୍ଚ କରିକି ଆସିଛି ମୁଁ ଏଠିକି ତୋ ଉଦ୍ଦେଶ୍ୟ ମୋତେ ଠିକ୍ ଲାଗୁନି ଏଥିରେ କିଛି ସନ୍ଦେହ ଅଛି ତୁ ତ ଜାଣିଛୁ ମୁଁ ଯୁଆଡ଼େ ଯାଏ ତା ଟ୍ରେଜେରୀ ପୁରା ସଫା କରିଦିଏ କିନ୍ତୁ ଗୋଟିଏ କଥା ଏଠି ସେ ଟ୍ରେଜେରୀକୁ ଛାଡ଼ି ମୋ ଆଖି ସେ ଚିକ୍ନା ଅନୁରାଗ ଉପରେ ମୋ ଛାତି ଭିତରେ ସେ ରହିଗଲାଣି ରେ ଗୋଟେ ନାରୀ ସହ ବାନ୍ଧି ସାରା ଜୀବନ ରହିବାକୁ ଚାହୁଁଥିବା ପୁରୁଷମାନଙ୍କ ଭିତରେ ସେ ଗୋଟେ ଏକ୍ସାମ୍ପଲ୍ ବିଶୁଦ୍ଧ ପ୍ରେମ କଲାବାଲା ବାପରେ କାଇରା ଭଳିଆ ହଟ୍ ଝିଅ ବି ତାକୁ କାବୁ କରିପାରିଲାନି ଏଇ କଳି ଯୁଗରେ ତା ଭଳିଆ ରାମ କେତେ ଜଣ ଅଛନ୍ତି କି ଏ ତୁ ପାଗଳ ନା କ'ଣ ହି ଇଜ୍ ମ୍ୟାରିଡ୍ ମୋ ସ୍ତ୍ରୀର ଭାଇ ସିଏ ତାହେଲେ ତାଙ୍କ ମ୍ୟାରେଜ୍ ଆମେ ଭାଙ୍ଗିଦେବା ଦେଖ ସୁଜୁ ଏମିତି କମିଟେଡ୍ ଗୋଟେ ପୁରୁଷ ଗୋଟେ ନାରୀର ଆଦର୍ଶ ନେଇ ବଞ୍ଚୁଥିବା ପୁରୁଷ ସଂଖ୍ୟା ବଢ଼ିଲେ ଆମ ଭଳି ଇଚ୍ଛାର ଘୋଡ଼ା ଚଢ଼ୁଥିବା ମଣିଷ ବିପଦରେ ପଡ଼ିଯିବେନି ଏମିତିରେ ବି ଆଇ ଲଭ୍ ଚ୍ୟାଲେଞ୍ଜ ଆଉ ଅନୁରାଗ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଏଇଟା ତ ସିଓର ପ୍ଲିଜ୍ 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 ମୋତେ ତମମାନଙ୍କ ସାଙ୍ଗରେ କାଉଣ୍ଟ କରନି ମୋର ଏଠି ଅବସ୍ଥା ପୁରା ଖରାପ ଏମିତିରେ ବି ମୋର ଏଠି ଚେର ଠିକ୍ସେ ଲାଗୁନି ମୁଁ ଟିକେ ପବନରେ ଦୋହଲୁଛି ତାହେଲେ ଚେର ଉପରେ ପକା ଆଉ କେଉଁଠି ଚେର ଜମେଇକି ଲଗା ତୋ ନିଜ ଆରାଧ୍ୟା ସାଙ୍ଗରେ ତା ନାଁ ଧରିବା ମାତ୍ରେ ମୁଁ ତୋ ଆଖିରେ ଚମକ ଦେଖିପାରୁଛି ଆରେ ତୋତେ ଏ କଥା ବି ଜଣା ତୋର ମୋତେ କ'ଣ ନ ଜଣା ତୋ ତାଳୁରୁ ତଳିପା ପର୍ଯ୍ୟନ୍ତ ମୋତେ ସବୁ ଜଣା ତୁ ଗୋଡ଼ କେଉଁଠି ଖସଉ କେମିତି ଖସଉ କାହିଁକି ଖସଉ ସବୁ ମୁଁ ଜାଣିଛି ଏ ହେ ତୋ କଥା ଶୁଣିକିନା ମୋତେ ଭାରି ଡର ଲାଗିଲାଣି ତୁ ତୁ ଯା ଏଠୁ ତୁ ଜଲୁ ତୁ ଯା ଯିବି ନିଶ୍ଚୟ ଯିବି ସବୁ ସଫା କରିକି ଯିବି ଆଉ ଅନୁରାଗକୁ ସାଙ୍ଗରେ ନେଇକି ଯିବି ହଁ ଯେଉଁଦିନ ମନ ପୁରିଯିବ ତାକୁ ସେଇଦିନ ଛାଡ଼ିଦେବି ଆଉ ଏଇ କାମରେ ତୁ ମୋର ସାଥ ଦେବୁ ହ୍ୟାଲୋ ମା ମୁଁ ତୋତେ ହାତ ଯୋଡ଼ୁଛି ତୋ ଭଳିଆ କାମ ମୁଁ ଛାଡ଼ି ଦେଇଛି ପ୍ଲିଜ୍ ଆଉ ଏବେ ମୁଁ ସେଫ୍ ଗେମ୍ ଖେଳୁଛି ଆରେ କେତେ ଦିନ ତୁ ଏମିତି ସ୍ଲୋ ଗେମ୍ ଖେଳିବୁ ଟିକେ ସ୍ପିଡ୍ ବଢ଼ା ସବୁ ଧର ଆଉ ଫୋର୍ ହେଇକି ଉଡ଼ିଯା ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ୍ ନମ୍ବର 1311 ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ୍ ନମ୍ବର 600 ସନ୍ ଡିରେକ୍ଟ ଚ୍ୟାନେଲ୍ ନମ୍ବର 657 ଟାଟା ପ୍ଲେ ଚ୍ୟାନେଲ୍ ନମ୍ବର 1757 ଭିଡିଓକନ୍ ଡିଟିଏଚ୍ ଚ୍ୟାନେଲ୍ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ